ଭାରତୀୟ ନୌସେନାର ନୂଆ ବିଧ୍ୱଂସକ ଆଇଏନ୍ଏସ୍ ବିଶାଖାପଟ୍ଟନମ୍ ନୌସେନାରେ ସାମିଲ ହୋଇଛି। ନୌସେନାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ସେବାରେ ସାମିଲ କରିଛନ୍ତି। ଏହି ଅବସରରେ ରାଜନାଥ ସିଂ କହିଥିଲେ, ଭାରତ କେବଳ ନିଜ ପାଇଁ ନୁହେଁ, ଖୁବ୍ ଶୀଘ୍ର ବିଶ୍ୱର ଅନ୍ୟ ଦେଶମାନଙ୍କ ପାଇଁ ଜାହାଜ ନିର୍ମାଣ କରିବ। ଏହାସହ ପ୍ରତିରକ୍ଷା ମନ୍ତ୍ରୀ ଚୀନ୍କୁ ନିଶାନା କରି କହିଥିଲେ, ବିସ୍ତାରବାଦୀ ପ୍ରବୃତ୍ତିର କିଛି ଦାୟିତ୍ୱହୀନ ଦେଶ ନିଜର ଆଧିପତ୍ୟ ଜାହିର କରିବା ସହ ସଂକୀର୍ଣ୍ଣ ପକ୍ଷପାତୀ ହିତ ପାଇଁ ଅନ୍ତଃରାଷ୍ଟ୍ରୀୟ ଆଇନକୁ ଭୁଲ ବ୍ୟାଖ୍ୟା କରୁଛନ୍ତି। ସେପଟେ ଆଇଏନ୍ଏସ୍ ବିଶାଖାପଟ୍ଟନମ୍କୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏହାର ଲମ୍ବ 163 ମିଟର ହୋଇଥିବା ବେଳେ ଓସାର 17 ମିଟର ଏବଂ ଓଜନ 7400 ଟନ୍। ଏଥିରେ 75% ଉପକରଣ ବି ସ୍ୱଦେଶୀ। ଏହାର ଡିଜାଇନ୍ ନୌସେନା ଡିଜାଇନ୍ ନିର୍ଦ୍ଦେଶାଳୟ ପ୍ରସ୍ତୁତ କରିଥିବା ବେଳେ ମାଜଗାଓଁ ଡକ୍ ସିପ୍ ବିଲ୍ଡର୍ସ ଏହାକୁ ନିର୍ମାଣ କରିଛି। ଆଇଏନ୍ଏସ୍ ବିଶାଖାପଟ୍ଟନମ୍ର ସବୁଠୁ ବଡ଼ ଉପଲବ୍ଧି ଯେ ଏହାକୁ ଶତ୍ରୁ ଦେଶର ରାଡାର୍ ଟ୍ରେସ୍ କରିପାରିବ ନାହିଁ। ଏଥିରେ ବ୍ରହ୍ମୋସ ଟୋରପିଡୋ ଟ୍ୟୁବ୍ ଲଞ୍ଚର୍, ଆଣ୍ଟି ଟ୍ୟାଙ୍କ ସବ୍ମରିନ୍, ରକେଟ୍ ଲଞ୍ଚର୍ ଏବଂ ୱେଲ୍ର 76 mm ସୁପର ର୍ୟାପିଡ୍ ଗନ୍ ରହିଛି।